प्रत्येक दिन आम घरे झाड़ू करिथाउ। चलतु झाड़ू पाई भक्तिपूर्ण नियम गुड़िक जानिबा। अनेक भारतीय घरे झाड़ू केवल एक सफा उपकरण नुह, बरं ଏହା ଭକ୍ତି ଏବଂ ପରମ୍ପରା ବିଶ୍ୱାସ ସହିତ ମଧ୍ୟ ଜଡ଼ିତ। ହିନ୍ଦୁ ପରମ୍ପରାରେ ଏହା ବିଶ୍ୱାସ କରାଯାଏ ଯେ ଝାଡ଼ୁ ଧନ ଏବଂ ସମୃଦ୍ଧିର ଦେବୀ ଲକ୍ଷ୍ମୀଙ୍କ ସହିତ ଜଡ଼ିତ। ଏହି କାରଣରୁ ଅନେକ ନିୟମ ପାଳନ କରାଯାଏ। ଚାଲନ୍ତୁ ସେହି ନିୟମ ଗୁଡ଼ିକ ଜାଣିବା। ଝାଡ଼ୁକୁ ସିଧା ଠିଆ କରନ୍ତୁ ନାହିଁ। ଏହା ବିଶ୍ୱାସ କରାଯାଏ ଯେ ଝାଡ଼ୁକୁ ଠିଆ କରିବା ଦୁର୍ଭାଗ୍ୟ ଏବଂ ଆର୍ଥିକ ସମସ୍ୟା ଆଣିଥାଏ। ଏହାକୁ ସର୍ବଦା ଏକ କୋଣରେ ଶୁଆଇ ରଖନ୍ତୁ। ଝାଡ଼ୁକୁ ଆପଣଙ୍କ ପାଦରେ ସ୍ପର୍ଶ କରନ୍ତୁ ନାହିଁ। ଯଦି ଆପଣ ଭୁଲବଶତଃ ଏହାକୁ ଆପଣଙ୍କ ପାଦରେ ସ୍ପର୍ଶ କରନ୍ତି, ତେବେ ଲୋକମାନେ ପ୍ରାୟତଃ ନିଜ ହାତ ସହିତ ସମ୍ମାନର ସହିତ ଏହାକୁ ସ୍ପର୍ଶ କରନ୍ତି ଏବଂ ତାପରେ ସମ୍ମାନର ସଂକେତ ଭାବେ ସେମାନେ କପାଳରେ ସ୍ପର୍ଶ କରନ୍ତି। ନମ୍ବର 3, ସୂର୍ଯ୍ୟାସ୍ତ ପରେ ଘରକୁ ଝାଡ଼ୁ କରନ୍ତୁ ନାହିଁ। ପରମ୍ପରା ଅନୁସାରେ ରାତିରେ ଝାଡ଼ୁ କରିବା ପ୍ରତୀକାତ୍ମକ ଭାବରେ ଦେବୀ ଲକ୍ଷ୍ମୀଙ୍କ ଧନ ଏବଂ ଆଶୀର୍ବାଦକୁ ଝାଡ଼ୁ କରିପାରେ। ନମ୍ବର 4, ଝାଡ଼ୁକୁ ପରିଦର୍ଶକଙ୍କ ଦୃଷ୍ଟିରୁ ଲୁଚାଇ ରଖନ୍ତୁ। ଅତିଥିମାନେ ଝାଡ଼ୁ ଦେଖିଲେ ଏହାକୁ ଅଶୁଭ ବୋଲି ବିବେଚନା କରାଯାଏ। ସାଧାରଣତଃ ଏହାକୁ ଦ୍ୱାର ପଛରେ କିମ୍ବା କୋଣରେ ରଖାଯାଇଥାଏ। ନମ୍ବର 5, ଝାଡ଼ୁ ଉପରେ ପାଦ ଦିଅନ୍ତୁ ନାହିଁ। ଏହା ଉପରେ ପାଦ ଦେବା ସମୃଦ୍ଧିର ପ୍ରତୀକକୁ ଅପମାନ କରେ ବୋଲି ବିଶ୍ୱାସ କରାଯାଏ। ନମ୍ବର 6, ଝାଡ଼ୁରେ ଲୋକ କିମ୍ବା ପଶୁମାନଙ୍କୁ ଆଘାତ କରନ୍ତୁ ନାହିଁ। ଭକ୍ତି ବିଶ୍ୱାସ ଅନୁଯାୟୀ ଏହା କରିବା ଦ୍ୱାରା ଘରେ ନକାରାତ୍ମକ ଶକ୍ତି ଆସିପାରେ। ନମ୍ବର 7, ବିଶେଷ ଦିନଗୁଡ଼ିକରେ ଏକ ନୂତନ ଝାଡ଼ୁ କିଣନ୍ତୁ। ଅନେକ ଲୋକ ଦୀପାବଳି ଭଳି ପର୍ବପର୍ବାଣୀରେ ଏହି ନୂତନ ଝାଡ଼ୁ କିଣନ୍ତି। ବିଶ୍ୱାସ କରନ୍ତି ଯେ ଏହା ସମୃଦ୍ଧି ଏବଂ ସୌଭାଗ୍ୟକୁ ନିମନ୍ତ୍ରଣ କରେ। ଆଧ୍ୟାତ୍ମିକ ଅର୍ଥ ଏହା ଯେ ଝାଡ଼ୁ ଘରୁ ନକାରାତ୍ମକତା, ଦାରିଦ୍ର୍ୟ ଏବଂ ଖରାପ ଶକ୍ତିକୁ ଦୂର କରିବାର ପ୍ରତୀକ ଅଟେ। ଯେତେବେଳେ ସ୍ୱଚ୍ଛତା, ଶାନ୍ତି ଏବଂ ଆଶୀର୍ବାଦକୁ ନିମନ୍ତ୍ରଣ କରେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, କିଛି ଶିଖିବାକୁ ମିଳିଥିବ। ଏହିଭଳି ଆଧ୍ୟାତ୍ମିକ ବିଷୟରେ ଜାଣିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର। ଦେଖା ହେବ ପୁଣି ଏକ ଭିଡ଼ିଓରେ।